ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତଙ୍କ ବିଷୟରେ ଜାଣିବା। ଚାଲନ୍ତୁ କାହାଣୀଟି କ'ଣ ଜାଣିବା। ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ଜୟ ଜଗନ୍ନାଥ ପରମ କାରଣ। କର୍ମାବାଇ ଗୁରୁ ଇନ୍ଦ୍ରସ୍ୱାମୀଙ୍କ ସହିତ ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ। ସମସ୍ତ ତୀର୍ଥଯାତ୍ରୀ ଗୃହକୁ ଫେରିଗଲେ ସୁଦ୍ଧା କର୍ମାବାଇ ଗୁରୁ ଇନ୍ଦ୍ରସ୍ୱାମୀଙ୍କ ସହିତ ଶ୍ରୀକ୍ଷେତ୍ରରେ ରହିଗଲେ। ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସାରି ନିଜର କୁଡ଼ିଆକୁ ଫେରି ଆସୁଥିଲେ। ଶ୍ରୀମନ୍ଦିରରୁ ଫେରିଲା ପରେ ଜଗନ୍ନାଥଙ୍କର କୁମ୍ଭକାରମାନଙ୍କଠାରୁ ନୂଆ ଗୋଟିଏ ବଡ଼ ହାଣ୍ଡି ଆଣି ସେଥିରେ ଖେଚୁଡ଼ି ରାନ୍ଧି ଶ୍ରୀ ଜଗନ୍ନାଥଙ୍କୁ ନୈବେଦ୍ୟ କରୁଥିଲେ। ଅତିଥିମାନଙ୍କୁ ସେହି ଖେଚୁଡ଼ି ଦେଇସାରିବା ପରେ ଯାହା ଅବଶିଷ୍ଟ ରହୁଥିଲା, ସେ ତାହାକୁ ସେବନ କରି କାଳ ଅତିବାହିତ କରୁଥିଲେ। ଥରେ ମହାପ୍ରଭୁ ରାଜା ନୃପକେଶରୀଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ମୋର ପରମ ଭକ୍ତ କର୍ମାବାଇ ଏବେ ବଡ଼ଦାଣ୍ଡ ପାଖରେ ଏକ ଉପବନରେ ଛୋଟ କୁଡ଼ିଆରେ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଛି। ତୁ ତାହାର ସମସ୍ତ ବ୍ୟବସ୍ଥା କର। ରାଜା କିନ୍ତୁ ଏହାକୁ ଏକ ସାଧାରଣ ସ୍ୱପ୍ନ ଭାବି କିଛି ବ୍ୟବସ୍ଥା କଲେ ନାହିଁ। ତା ପରଦିନ ମହାପ୍ରଭୁଙ୍କର ସକାଳ ଧୂପ ଖେଚୁଡ଼ି ଥାଳିରେ ପଡ଼ିବା ପୂର୍ବରୁ ମାରା ହେଇଗଲା। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ କ୍ରମାଗତ ସକାଳ ଧୂପ ଖେଚୁଡ଼ି ଥାଳିରେ ପଡ଼ିବା ପୂର୍ବରୁ ମାରା ହେଇଯାଉଥାଏ। ଏ ଖବର ଶୁଣିବା ପରେ ମହାରାଜ ସ୍ୱପ୍ନ କଥା ମନେ ପକାଇ କର୍ମାବାଇଙ୍କ ସନ୍ଧାନ କଲେ। କର୍ମାବାଇଙ୍କ ସନ୍ଧାନ ମିଳିବା ପରେ ରାଜା ତାଙ୍କର ରହିବା ଓ ଖାଇବା ନିମନ୍ତେ ସମସ୍ତ ବ୍ୟବସ୍ଥା କରିଲେ। କିନ୍ତୁ କର୍ମାବାଇ କୌଣସି ବ୍ୟବସ୍ଥା ଗ୍ରହଣ କରିଲେ ନାହିଁ। ସେ କହିଲେ, ମହାରାଜ, ମୁଁ ପ୍ରତିଦିନ ଯେଉଁ ଖେଚୁଡ଼ି ରାନ୍ଧି ମୋ କୁଡ଼ିଆରେ ନୈବେଦ୍ୟ କରୁଛି, ତାହା ଶ୍ରୀମନ୍ଦିରରେ ଲକ୍ଷ୍ମୀ ପାକ ସହିତ ଭୋଗ ଲଗାଇବାକୁ ହେବ। ଏହା ହିଁ ଆପଣଙ୍କୁ ମୋର ନିବେଦନ। ଯଦି ଆପଣ ମୋ ନିବେଦନ ଗ୍ରହଣ ନ କରନ୍ତି, ତେବେ ଆପଣଙ୍କର କୌଣସି ବ୍ୟବସ୍ଥା ମୁଁ ଗ୍ରହଣ କରିବି ନାହିଁ। ମହାରାଜ ପରମ୍ପରାକୁ ଭାଙ୍ଗି ଏହି ପ୍ରସ୍ତାବ ଗ୍ରହଣ କରିବାକୁ ଅକ୍ଷମ ଥିଲେ, କାରଣ ବାହାରେ ରନ୍ଧାଯାଇଥିବା ଦ୍ରବ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ ନାହିଁ। ତା ପରଦିନ ମଧ୍ୟ ପୂର୍ବପରି ଖେଚୁଡ଼ି ମାରା ହେଇଗଲା। ତେଣୁ ରାଜା କର୍ମାବାଇଙ୍କ ଦ୍ୱାରା ରନ୍ଧା ହୋଇଥିବା ଖେଚୁଡ଼ି ଲକ୍ଷ୍ମୀପାକ ସହିତ ସୁନା ଥାଳିରେ ଭୋଗ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଲକ୍ଷ୍ମୀପାକ ସହିତ କର୍ମାବାଇ ଖେଚୁଡ଼ି ମହାଦେଈ ପାକ ନାମରେ ବଢ଼ାଗଲା ଓ ତାହା ନୈବେଦ୍ୟ ହୋଇଗଲା। କର୍ମାବାଇ ଯେଉଁଠାରେ ବାସ କରୁଥିଲେ, ତାଙ୍କ ଗୁରୁଙ୍କ ନାମ ଅନୁସାରେ ତାହା ଇନ୍ଦ୍ରସ୍ୱାମୀ ମଠ ନାମରେ ପରିଚିତ ହେଲା। ସେ ଯେଉଁ ବଡ଼ ହାଣ୍ଡି ଚଳାଇଲେ, ତାହା ତାଙ୍କରି ନାମ ଅନୁସାରେ ବାଇହାଣ୍ଡି ନାମରେ ପରିଚିତ ହେଲା ଏବଂ ତାହାର ଖେଚୁଡ଼ି କର୍ମାବାଇ ଖେଚୁଡ଼ି ବା ମହାଦେଈ ଖେଚୁଡ଼ି ନାମ ଧାରଣ କରି କାଳ କାଳକୁ କର୍ମାବାଇଙ୍କର ଅମର ସ୍ମୃତି ରଖିଦେଇଗଲା। ହେ ସର୍ବବ୍ୟାପିନ୍, ହେ ଜଗନ୍ନାଥ, ଆପଣ ଭୂତ, ଭବିଷ୍ୟତ, ବର୍ତ୍ତମାନ ସମସ୍ତ ବିଷୟର ପ୍ରଭୁ। ହେ ବିଷ୍ଣୁ, ହେ ପୁଣ୍ଡରୀକାକ୍ଷ, ଆପଣ ମୋତେ ସଂସାର ସାଗରରୁ ପରିତ୍ରାଣ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।